माधवपुर गाँ बाहर थिबा एक पोखरी पाखरे गोटे बुढ़ा बरगछ थिला। से बरगछरे एक पिशाची रोउथिला। से एमिति तो कारी क्षति करुनथिला, हेले राति समय रे जी भी माछ धरे से बरगछ पाख रास्ता रे जाउथिला, पिशाची ता माछ छड़े नहीं खाई दउथिला। दिन ए मनीष पाखरु माछ खाई खाई मते विरक्त लागिलानी। मु गाँ भीतर को जाऊँगी, किछि भल जिनस पाइले मजा करी खाइबी। एमिति चिंता करी पिशाची कला बिलेईर रूप नहीं गाँ भीतर को गला। କିଛି ଦୂର ଗଲା ପରେ ସେ ଏକ ଘର ଦେଖିଲା। ସେ ଘର ଅଗଣାରେ ଅନେକ କୁକୁଡ଼ା ଖାଇବା ଖାଉଥିଲେ। ଲତା ନାମକ ଏକ ସ୍ତ୍ରୀ ଲୋକ କୁକୁଡ଼ା ଅଣ୍ଡାକୁ ଝୁଡ଼ିରେ ରଖି ଘରକୁ ନେଉଥିଲା। ଏମିତି ଦେଖି ତ ପିଶାଚୀ ମନରେ ଚିନ୍ତା କଲା, ବହୁତ ଦିନରୁ ମୁଁ କୁକୁଡ଼ା ଅଣ୍ଡା ଖାଇନି, ଚାଲ ଆଜି ମୁଁ କୁକୁଡ଼ା ଅଣ୍ଡା ଖାଇବି। ଏମିତି ଚିନ୍ତା କରି ପିଶାଚୀ ବିଲେଇ ଯେବେ ଅଣ୍ଡା ପାଖକୁ ଯିବା ପାଇଁ ଚେଷ୍ଟା କଲା, ଲତା ତାକୁ ଏକ ସାଧାରଣ ବିଲେଇ ବୋଲି ଭାବିଲା। ତାପରେ ଲତା ତାକୁ ଗୋଡ଼େଇଲା। କ'ଣ ହେଲା, ତୁ ମୋତେ ଅଣ୍ଡା ଖାଇବାକୁ ଦେଲୁନି? ଏବେ ଦେଖ ମୁଁ କେମିତି ତୋ କୁକୁଡ଼ା ଅଣ୍ଡା ଖାଇବି। ଏମିତି ଚିନ୍ତା କରି ପିଶାଚୀ ଏକ କାଉର ରୂପ ନେଲା। ଆଉ ସେ ପୁଣି ଅଣ୍ଡା ଖାଇବାକୁ ଚେଷ୍ଟା କଲା। ଏଥର ଲତାର ଝିଅ ସୁଇଟି ତାକୁ ଦେଖି ଏକ ଲାଠି ଧରି ଗୋଡ଼େଇଲା। ପୁଣି ଥରେ ପିଶାଚୀ ଅଣ୍ଡା ଖାଇପାରିଲା ନାହିଁ। ସେ ପାଖରେ ଥିବା ଗଛ ମୂଳକୁ ଯାଇ ଏକ ଉପାୟ ଚିନ୍ତା କଲା। ନା, ଯେତେ ଚେଷ୍ଟା କଲେ କୁକୁଡ଼ା ଅଣ୍ଡା ଖାଇପାରିଲି ନାହିଁ। ନା, ଏବେ ମୁଁ ଏମିତି ଯୋଜନା କରିବି ଯେ ଅଣ୍ଡା ଖାଇବାରୁ ମୋତେ କେହି ବି ଅଟକେଇ ପାରିବେନି। ସନ୍ଧ୍ୟା ସମୟରେ ଯେତେବେଳେ ସବୁ କୁକୁଡ଼ା ନିଜ ଘର ଭିତରକୁ ଯାଉଥିଲେ, ପିଶାଚୀ ଏକ କୁକୁଡ଼ାର ରୂପ ନେଇ ତାଙ୍କ ସହ ପଶିଗଲା। ଲତା ଏକଥା ଜମା ବି ଜାଣିପାରିଲାନି। ରାତି ଅଧିକ ହେବା ପରେ ପିଶାଚୀ ତା ନିଜ ରୂପକୁ ଆସି ସବୁ ଅଣ୍ଡା ଖାଇଦେଲା। ଆଉ ସକାଳ ହେବା ପରେ ସେ କୁକୁଡ଼ାମାନଙ୍କ ସହ ପଦାକୁ ବାହାରି ଆସିଲା। ଲତା ଆସି ଦେଖିଲା କୁକୁଡ଼ା ଘରେ ଆଉ ଗୋଟେ ବି ଅଣ୍ଡା ନାହିଁ। ଏସବୁ ଦେଖି ସେ ମୁଣ୍ଡରେ ହାତ ଦେଲା। ତାର ଏ ରୂପ ଦେଖି ପିଶାଚୀ କୁକୁଡ଼ା ଖୁବ୍ ହସିଲା। ଏବେ କାହିଁ ମନ ଦୁଃଖ କରୁଛୁ? ସେଦିନ ମୁଁ ତୋ ଠାରୁ ଗୋଟିଏ ଅଣ୍ଡା ନେଇଥାନ୍ତି, ହେଲେ ତୁ ମୋତେ ଦେଲୁନି। ଏବେ ଦେଖିଲୁ ତ ମୁଁ ତୋ ସବୁ କୁକୁଡ଼ାଙ୍କ ଅଣ୍ଡା କେମିତି ଖାଇଦେଲି। ଆଉ ମୁଁ ଏ ଘରୁ ଯିବି, ପ୍ରତିଦିନ ତୋ କୁକୁଡ଼ା ଅଣ୍ଡା ମଜା କରି ଖାଇବି। ଆଉ ତୁ ଜମା ବି ଜାଣିପାରିବୁନି। ହେ ଭଗବାନ, ଆଜି ଗୋଟେ ବି କୁକୁଡ଼ା ଅଣ୍ଡା ଏଠି ନାହିଁ। ମୁଁ ପ୍ରତିଦିନ କେତେ ଗୁଡ଼ିଏ ଅଣ୍ଡା ନିଏ, ହେଲେ ଆଜି ଏମିତି କାହିଁକି ହେଲା? ଲତା ଏପରି କହି ମନ ଦୁଃଖ କରୁଥିବା ସମୟରେ ତା ଝିଅ ସୁଇଟି ତା ପାଖକୁ ଆସିଲା। କ'ଣ ହେଲା ମା, ତମେ ଏମିତି ମନ ଦୁଃଖ କାହିଁ କରୁଛ? ଆରେ ମା, ଆଜି କୁକୁଡ଼ା ଘରେ ଗୋଟେ ବି ଅଣ୍ଡା ନାହିଁ। ଜାଣିପାରୁନି ଆଜି ମୁଁ କ'ଣ ନେଇ ବଜାରକୁ ଯିବି? ମା, ତମେ ଜମା ମନ ଦୁଃଖ କରନି। ଆଜିଠୁ ଆମେ କୁକୁଡ଼ାମାନଙ୍କର ଭଲ ଯତ୍ନ ନେବା, ତାପରେ ଦେଖିବ ସେମାନେ ଅଣ୍ଡା ଦେଉଛନ୍ତି କି ନାହିଁ। ସେଦିନ ପରଠାରୁ ଲତା ଓ ତା ଝିଅ ମିଶି କୁକୁଡ଼ାମାନଙ୍କର ଭଲରେ ଯତ୍ନ ନେଲେ। ସେମାନଙ୍କୁ ଭଲ ଭଲ ଖାଇବା ଦେଲେ। କିନ୍ତୁ ସବୁଦିନ ସନ୍ଧ୍ୟାରେ ପିଶାଚୀ କୁକୁଡ଼ାମାନଙ୍କ ରୂପ ଧରି ଘର ଭିତରକୁ ପଶି ଯାଉଥିଲା। ଆଉ ସବୁ କୁକୁଡ଼ାଙ୍କ ଅଣ୍ଡା ଖାଇ ଦେଉଥିଲା। ପ୍ରତିଦିନ କୁକୁଡ଼ାମାନେ ଅଣ୍ଡା ନ ଦେଉଥିବାର ଦେଖି ଲତା ଓ ତା ଝିଅ ଚିନ୍ତାରେ ପଡ଼ିଯାଉଥିଲେ। ମା, ମୋତେ ଲାଗୁଛି କୁକୁଡ଼ାମାନେ ନିଶ୍ଚୟ ଅଣ୍ଡା ଦେଉଥିବେ। ସବୁଦିନ ଚୋର ଆସି ଗୋଟେ ଅଣ୍ଡା ନେଇଯାଉଥିବ। ହଁ, ତୁ ଠିକ୍ କହିଲୁ, ମୋତେ ବି ସେମିତି ଲାଗୁଛି। ମୁଁ ଏକ ଉପାୟ ଚିନ୍ତା କରିଛି। ଆଜି ରାତି ମୁଁ ନ ଶୋଇ କୁକୁଡ଼ାଙ୍କୁ ଜଗିବି, ଆଉ ଦେଖିବି ସେ ଅଣ୍ଡା ଚୋର କିଏ। ମା, ମୁଁ ବି ଆଜି ରାତିରେ ତମ ସହ କୁକୁଡ଼ାଙ୍କୁ ଜଗିବି। ସେମାନଙ୍କ କଥା ଶୁଣି ପିଶାଚୀ କୁକୁଡ଼ା ମନେ ମନେ ଖୁବ୍ ହସିଲା। ଜଗ ଜଗ, ରାତି ସାରା ଜଗ, ହେଲେ ତମେମାନେ ମୋତେ ଧରିପାରିବନି। ଲତା ଆଉ ତା ଝିଅ ଜାଣିପାରିଲେନି ତାଙ୍କ କୁକୁଡ଼ାଙ୍କ ସହ ଏକ ପିଶାଚୀ ଅଛି। ରାତିରେ ସେ କୁକୁଡ଼ା ରୂପରେ ହିଁ ସବୁ କୁକୁଡ଼ାଙ୍କ ଅଣ୍ଡା ଖାଇଦେଲା। ମା, ଆମେ ଏତେ ଦିନ ଧରି ରାତିରେ କୁକୁଡ଼ାଙ୍କୁ ଜଗୁଛେ,
ହେଲେ କାଇଁ ଆମେ ଏଯାଏଁ ତ ଚୋରକୁ ପାଇଲେନି, ସକାଳେ ଅଣ୍ଡା ତ ପାଉନୁ। ଆରେ ମା, କେଜାଣି କାହିଁ ମୋତେ ଲାଗୁଛି ଆମ ଅଣ୍ଡା ଚୋରି ହେବା ପଛରେ କିଛି ଅଦୃଶ୍ୟ ଶକ୍ତିର ହାତ ଅଛି। ମୁଁ ଏବେ ଜଣେ ତାନ୍ତ୍ରିକ ବୁଢ଼ୀମା ପାଖକୁ ଯାଉଛି, ଫେରିଲେ ତତେ ସବୁ କଥା କହିବି। ଆଉ ଡେରି ନକରି ଲତା ତାଙ୍କ ଗାଁରେ ଥିବା ଜଣେ ତାନ୍ତ୍ରିକ ବୁଢ଼ୀ ପାଖକୁ ଗଲା, ଆଉ ତାକୁ ସବୁ କଥା କହିଲା। ଆଚ୍ଛା ମା, କହିଲୁ କେତେ ଦିନ ହେଲାଣି ତୋ କୁକୁଡ଼ାମାନେ ଅଣ୍ଡା ଦେଇନାହାନ୍ତି? ବୁଢ଼ୀମା, ଏଇ 2 ସପ୍ତାହ ହେଇଯିବ। ଆଚ୍ଛା, ତୁ ଭଲ କରି ମନେ ପକେଇ କହ, କୁକୁଡ଼ାମାନେ ଅଣ୍ଡା ଦେବା ପୂର୍ବରୁ କିଛି ଅଘଟଣ ଘଟିଥିଲା କି? ହଁ ବୁଢ଼ୀମା, ମୋର ମନେ ପଡ଼ିଲା। ଯେବେଠୁ ମୋ କୁକୁଡ଼ାମାନେ ଅଣ୍ଡା ଦେବା ବନ୍ଦ କଲେଣି, ଠିକ୍ ତା ପୂର୍ବ ଦିନ ଏକ କଳା ବିଲେଇ ମୋ ଅଣ୍ଡା ଖାଇବାକୁ ଆସିଥିଲା। ମୁଁ ତାକୁ ଦେଖି ତଡ଼ି ଦେଇଥିଲି। ଆଉ ହଁ ବୁଢ଼ୀମା, ଆଉ କିଛି ସମୟ ପରେ ଏକ କଳା କାଉ ଆସିଥିଲା, ମୋ ଝିଅ ତାକୁ ଲାଠି ଧରି ତଡ଼ି ଦେଇଥିଲା। ଏବେ ମୁଁ ସବୁ ଘଟଣା ବୁଝିଗଲି। ତୋ କୁକୁଡ଼ାଙ୍କ ଉପରେ ନିଶ୍ଚୟ ଗୋଟେ ପିଶାଚୀର ନଜର ପଡ଼ିଯାଇଛି। ସେହି ପ୍ରତିଦିନ ତମ କୁକୁଡ଼ାଙ୍କ ଅଣ୍ଡା ଖାଇ ଦେଉଥିବ। ଏ କେମିତି ସମ୍ଭବ? ମୁଁ ଆଉ ମୋ ଝିଅ ପ୍ରତିଦିନ ତ କୁକୁଡ଼ାଙ୍କୁ ଜଗୁଛୁ। ସେ ବିଲେଇ ଆଉ ସେ ପିଶାଚୀକି ତ ଆମେ କେବେ ବି ଦେଖୁନୁ। ଦେଖିଥିଲେ ତୁ ସବୁ କଥା ବୁଝିପାରିଥାନ୍ତୁ। ମୋତେ ଲାଗୁଛି ସେ ପିଶାଚୀ ତୋ କୁକୁଡ଼ା ରୂପରେ ତୋ କୁକୁଡ଼ାମାନଙ୍କ ସହ ଅଛି। ଏବେ ଆମେ କ'ଣ କରିବୁ ବୁଢ଼ୀମା? ମୁଁ ପ୍ରତିଦିନ କୁକୁଡ଼ା ଅଣ୍ଡା ବଜାରରେ ବିକ୍ରି କରେ। କେତେ ଦିନ ହେଲାଣି ମୁଁ ବଜାରକୁ ଯାଇନି। ଏମିତି ଯଦି ଚାଲିବ ମୁଁ ମୋ ଘର କେମିତି ଚଳାଇବି? ସେ ପିଶାଚୀ ପାଖରୁ ମୁକ୍ତି ପାଇବା ପାଇଁ କିଛି ଉପାୟ ଅଛି କି ବୁଢ଼ୀମା? ଅଛି, ଏକ ଉପାୟ ଅଛି। ତୁ ଏଠି ବସ, ମୁଁ ଘର ଭିତରୁ ଆସୁଛି। ଏମିତି କହି ବୁଢ଼ୀମା ଏକ ଘର ଭିତରକୁ ଗଲା, ଆଉ ଏକ ଥଳି ଧରି ବାହାରକୁ ଆସିଲା। ସେଇ ଥଳିକୁ ତାକୁ ଦେଲା ଏବଂ କିଛି କଥା ତା କାନରେ କହିଲା। ଲତା ସେ ଥଳି ଧରି ଘରକୁ ଫେରିଲା। ମା, ତମେ ଫେରି ଆସିଲ? ସେ ବୁଢ଼ୀମା ତମକୁ କ'ଣ କହୁଥିଲେ? ବୁଢ଼ୀମା କହିଲେ ସେ କାଲି ଆମ ଘରକୁ ଆସିବେ, ଆଉ କୁକୁଡ଼ା ମାଂସ ଖାଇବେ। ମୋତେ କହିଲେ ଅଣ୍ଡା ଦେଉନଥିବା କୁକୁଡ଼ାଙ୍କୁ ଘରେ ରଖିଲେ ଲାଭ କ'ଣ? ତାଙ୍କୁ ମାରି ଖାଇଦେବାଟା ହିଁ ଭଲ। ସେମାନଙ୍କ କଥା ପିଶାଚୀ କୁକୁଡ଼ା ବି ଶୁଣୁଥିଲା। ସେ ବହୁତ ଡରିଗଲା। ଇଏ ତ ମୋ ପାଇଁ ବହୁତ ବିପଦ କଥା। ଶାନ୍ତିରେ କେତେ ଦିନ ଅଣ୍ଡା ଖାଉଥିଲି, ହେଲେ ଏମାନେ ତା ବି ହେବାକୁ ଦେଲେନି। ଯଦି ଏମାନେ ଅଣ୍ଡା ନ ପାଇବେ ଆଉ ସବୁ କୁକୁଡ଼ାଙ୍କୁ ମାରିଦେବେ, ତାହେଲେ ମୁଁ ଅଣ୍ଡା କେମିତି ପାଇବି? ଗୋଟେ କାମ କରେ, ମୁଁ ଆଜି ରାତିରେ ଗୋଟେ ବି ଅଣ୍ଡା ଖାଇବିନି। ସେମିତି ହେଲେ ଏମାନେ ଆଉ କୁକୁଡ଼ାକୁ ମାରିବେନି। କିଛି ସମୟ ତ ପିଶାଚୀ ଅଣ୍ଡା ନ ଖାଇ ରହିଗଲା। ହେଲେ ଯେମିତି ଗୋଟେ ପରେ ଗୋଟେ କୁକୁଡ଼ା ଅଣ୍ଡା ଦେଲେ, ପିଶାଚୀ ନିଜ ଲୋଭ ସମ୍ଭାଳି ନ ପାରି ଗୋଟେ ଅଣ୍ଡା ଖାଇଦେଲା। ବାଃ, ଏ ଅଣ୍ଡା ତ ଖୁବ୍ ଭଲ ଲାଗିଲା। ଆଉ ଗୋଟେ ଅଣ୍ଡା ଖାଇଦିଏ। ଏଠି ତ ବହୁତ ସାରା ଅଣ୍ଡା ଅଛି। 2ଟି ଅଣ୍ଡା ଖାଇଦେଲେ କେହି ଜାଣିପାରିବେନି। ଏମିତି ଚିନ୍ତା କରି ସେ ପିଶାଚୀ ଆଉ ଏକ ଅଣ୍ଡା ଖାଇଦେଲା। ଏମିତି ଗୋଟେ ଅଣ୍ଡା ଖାଉ ଖାଉ ସେ ପିଶାଚୀ ସବୁ ଅଣ୍ଡା ଖାଇଦେଲା, ଆଉ ଜମାରୁ ଗୋଟେ ଅଣ୍ଡା ବଳିଲା। ଆରେ, ମୁଁ ଖାଉ ଖାଉ ସବୁ ଅଣ୍ଡା ଗୁଡ଼ା ଖାଇଦେଲି। ଏଇ ଶେଷ ଅଣ୍ଡାକୁ ମୁଁ ଖାଇବିନି, ମୋ ପାଖରେ ରଖିଥାଏ। ଏଇ ଅଣ୍ଡା ମୋ ପାଖରେ ଦେଖିଲେ ସେମାନେ ମୋତେ ଆଉ ମାରିବେନି। ଏମିତି ଚିନ୍ତା କରି ପିଶାଚୀ ସେ ଶେଷ ଅଣ୍ଡାକୁ ନିଜ ପାଖରେ ରଖିଦେଲା। ସକାଳେ ଲତା ଓ ତା ଝିଅ ଆସି ଦେଖିଲେ ତାଙ୍କର ଗୋଟେ କୁକୁଡ଼ା ପାଖରେ ଅଣ୍ଡା ଅଛି। ମା, ଦେଖ, ଆଜି ଆମର ଗୋଟେ କୁକୁଡ଼ା ଅଣ୍ଡା ଦେଇଛି। ଆରେ ବା, ସତରେ ତ! ମୁଁ ଏ ଖୁସିରେ ଏଇ କୁକୁଡ଼ାକୁ ଭଲ ଚାଉଳ ଗୁରା ଖାଇବାକୁ ଦେବି। ଏମିତି କହି ବୁଢ଼ୀମା ପାଖରୁ ଆଣିଥିବା ଥଳିରୁ ଲତା ଚାଉଳ କାଢ଼ି ସେ ପିଶାଚୀ କୁକୁଡ଼ାକୁ ଦେଲା। ପିଶାଚୀ କୁକୁଡ଼ା ଯେମିତି ସେ ଚାଉଳକୁ ଖାଇଲା, ଯନ୍ତ୍ରଣାରେ ଛଟପଟ ହେଲା, ଆଉ ନିଜ ପ୍ରକୃତ ରୂପକୁ ଚାଲି ଆସିଲା। ଆରେ ମରିଗଲି ରେ ସତେ! ତୁ ମୋତେ କ'ଣ ଖାଇବାକୁ ଦେଲୁ? ମୋ ଦେହ ଜଳିଗଲା ଭଳି ଲାଗୁଛି। ସତ କହ, ସତ, ନହେଲେ ମୁଁ ବି ତୋ ବେକ ମୋଡ଼ିଦେବି। ଠିକ୍ ଏହି ସମୟରେ ତାନ୍ତ୍ରିକ ବୁଢ଼ୀମା ସେଠାକୁ ଚାଲି ଆସିଲେ। ତୁ ଯେଉଁ ଚାଉଳ ଦାନା ଖାଇଛୁ, ସେଥିରେ ପବିତ୍ର ଗଙ୍ଗା ପାଣି ମିଶା ଯାଇଥିଲା। ତୋର ଆଜି ରକ୍ଷା ନାହିଁ ପିଶାଚୀ।
ନା ନା ମୋତେ ଛାଡ଼ି ଦିଅ, ମୁଁ ଆଉ କେବେ ବି ଏଠାକୁ ଆସିବିନି। ତୁ ଏ ଗରିବ ମା ଝିଅଙ୍କର ବହୁତ କ୍ଷତି କରିଛୁ। ତୋତେ ଛାଡ଼ିଦେଲେ ତୁ ଆଉ କାହାର କ୍ଷତି କରିବୁ। ମୁଁ ତୋତେ ଆଜି ଛାଡ଼ିବିନି। ନା ନା, ମୁଁ ଆଉ କାହାର ବି କ୍ଷତି କରିବିନି। ମୁଁ ଏମାନଙ୍କର ଯାହା କ୍ଷତି କରିଛି ଏମାନଙ୍କୁ ଦେଇଦେବି। ତୁ କ'ଣ କ୍ଷତିପୂରଣ ଦେବୁ ଏମାନଙ୍କୁ? ମୋ ପାଖରେ କିଛି ସୁନା ଅଛି, ମୁଁ ଏମାନଙ୍କୁ ଦେଇଦେବି। ଦୟାକରି ମୋତେ ଭଲ କରିଦିଅ। ଏ ପିଶାଚି ଯାହା କହିଲା, କ'ଣ ତମେମାନେ ସେଥିରେ ରାଜି? ଲତା ଆଉ ତା ଝିଅ ଏ କଥାରେ ରାଜି ହେଇଗଲେ। ତାପରେ ପିଶାଚି ସେମାନଙ୍କୁ ଗୋଟେ କଳସୀ ସୁନା ଦେଲା। ତାପରେ ତାନ୍ତ୍ରିକ ବୁଢ଼ୀମା ପିଶାଚିକୁ ଏକ ପାଣି ପିଇବାକୁ ଦେଲେ। ପିଶାଚି ସେ ପାଣି ପିଇ ପୁରାପୁରି ଭଲ ହେଇଗଲା। ଆଉ ତାପରେ ସେ ସମସ୍ତଙ୍କୁ କ୍ଷମା ମାଗି ସେଠାରୁ ସବୁଦିନ ପାଇଁ ଚାଲିଗଲା।